Hello and welcome to Sai Study Classes YouTube channel. Myself Shivashankar Sahu, your English mentor. So today we are going to discuss MCQs on article which are exam specific. Okay, 30 selective question bahut important jo concept tame clarify hei nathibo sei concept aji tame clarify hei jibo ei video re. तो ता पूर्व रूप कोया पा छ पई चाहुची जदि तमे आमो चैनल को नुवा आस्थबो किंबा नुवा वीडियो देखुतबो ताले कोन करिवो तमे आमो चैनल को सब्सक्राइब कर दो, लाइक शेयर औ नियति बेल बटन को ऑन कर दो. ठीक अछि, तबे जिबा प्रथम क्वेश्चन कोन कहउची, कोन कहै छै इटि देखो. माय ब्रदर प्ले डेस पियानो एवरी इवनिंग. गोटे जिंस देखो, एठी हमें कौन करबा आर्टिकल लगेबा, ए पियानो होबो ना एन पियानो होबो ना दा पियानो होबो. ओके, तो जते सब पियानो गोटे कौन, पियानो हला हम म्यूजिकल इंस्ट्रूमेंट, तले जते सब म्यूजिकल इंस्ट्रूमेंट थिवो, जते सब तुम्हारा म्यूजिकल इंस्ट्रूमेंट थिवो तारो दुईटा पर्पस रे यूज होए. गोटे हला जनरल पर्पस, जनरल पर्पस रे यूज है, आ गोटे कोन, आ गोटे तमर हला माने काउंटेबल आकर यूज है, काउंटेबल आकर यूज है. माय ब्रदर ताले कोन होबो, जनरल पर्पस पई सब बड़े दा लागिवो, आ काउंटेबल जते बड़े थिवो सते बड़े ए लागिवो, ए आर्टिकल लागिवो. ताले कोन होबो बेटा, माय ब्रदर प्लेज डेस पियानो एवरी इवनिंग, प्लेज द पियानो. ओके, प्लेज द पियानो होबो बेटा, राइट आंसर तुम्हार दा होबो. नेक्स्ट क्वेश्चन कोन कहै छी, माय ब्रदर वांट टू बाय डेस पियानो. देखो एटी गोटे नी पियानो माने किणिया पई से चाहुचे, तो जेतु से किणिवा पई चाहुचे एटी कोन लागि जिवो ना ए पियानो हे जिवो. ओके, एटा कोन होबो, ए पियानो, ए इज योर राइट आंसर. तबे नेक्स्ट क्वेश्चन कोन कहै छी, सी बोट डेस गिटार विथ हर फर्स्ट सैलरी. ताले कोन, गिटार टा गोटे ला म्यूजिकल इंस्ट्रूमेंट, ताले म्यूजिकल इंस्ट्रूमेंट कहले ता फर्स्ट सैलरी रे से कोन करिवो, एटा तो पार्टिकुलर केस किबा काउंटेबल सेंस रे आसी, गोटे नी गिटार किणिवो हला, तो सही पाई एटी कोन यूज हो, ए. देखो गोटे जिनस मु बुझे दउ छी, आमे कोन करू आर्टिकल्स जदि आमे कहया पाई जिबा, आर्टिकल हला कोन कोन अछि, ए अछि, एन अछि, आउ दा अछि. ओके, ए एन दा हला तुम्हार आर्टिकल, तो ए आउ एन को आमे कोन कहिबा ना, आमे एमान को इनडेफिनाइट आर्टिकल कहिबा, इनडेफिनाइट आर्टिकल. आउ दा को कोन कहू आमे, ना डेफिनाइट आर्टिकल कहू, तो डेफिनेट आर्टिकल को आमे प्लुरल किंबा सिंगुलर नाउन पखरे यूज करि परिबा, किंतु जे जते सब इनडेफिनेट आर्टिकल जो ए एन अछि ताको सब बेले आमे सिंगुलर सब्जेक्ट सहित किंबा सिंगुलर नाउन सहित आमे यूज करि परिबा. नेक्स्ट क्वेश्चन जीवा कोन कहि छी, देखो बहुत इंपोर्टेंट क्वेश्चन, द प्रेसिडेंट ऑफ द डेस यूनाइटेड स्टेट्स ऑफ अमेरिका इज गोइंग इज गिविंग ए स्पीच टुनाइट. ओके, तले प्रेसिडेंट ऑफ यूनाइटेड स्टेट कहि छी, तले यूनाइटेड स्टेट पूर्व रु कोन लागिवो, ए लागिवो ना एन लागिवो ना दा लागिवो. प्रथम कथा देखो, कंट्री किछ अछंती, जते सब कंट्री, सी ओ यू एन टी आर वाई, कंट्री, जते सब देश, देश पाई आमे केते बेले भी दा लगेबा नहीं, केते बेले में आर्टिकल दाट लगे परबा नहीं, जेंति कि मु कहले डेस इंडिया हला, सेंति डेस अमेरिका, डेस यूरोप, एमानन को पाखरे सब बेले कोन लागिवो, किछ लागिवनी, जते सब माने नाम, देशर नाम किबा डिस्ट्रिक्ट रो नाम किबा जिल्ला रो नाम, एमानन को पूर्व रो आमे केते बेले भी ता लगे पारिबा नाही, किंतु ए जते सब यूनाइटेड यूनियन थिबो, ओके, यूनियन संघ होई कि थिबे, ताले बेटा ता पाखरे ता लागिवो, बिकॉज़ इट स्पेसिफिक हे जाउ छी, जेमति तुमर अछि दा यूएस, यूएसए, यूनाइटेड स्टेट्स ऑफ अमेरिका, सेमति दा यूएसएसआर हि पारिबो, सेमति दा यूएई हे परिबो, यूनाइटेड अरब एमिरेट्स, तापर सेमति दा तुमर यूके हे परिबो, यूनाइटेड किंगडम हे परिबो, एई सब जेंस हे परिबो, एमानको पाखरे दा लागि परिबो. ओके, जेतो माने संघ को गुटे बुझु चोंदी, ताले एटी कोन अछि ने, यूनाइटेड स्टेट्स ऑफ अमेरिका अछि, ताले एटी कोन लागिबो ने, एटी तुमर दा लागिबो, राइट आंसर कोन होबो ना, राइट आंसर तुमर सी होबो. ओके, इज इट क्लियर, आ गुटे देखो कंट्री पखरे नॉर्मली एटा हला बुझि हला, तापर देखो एटा कोन कहला, डेस अमेरिका कम्स इन वन ऑफ द डेवलप्ड कंट्रीज ऑफ द वर्ल्ड, ताले अमेरिका गोटे माने कि जते सब डेवलप कंट्री अछन्दि जान को मधे गोटे रे आस्थाय पूरा विश्व रे, एटा कथा को आ जाउ छी, तो अमेरिका पूर्व रोटी कोन लागिवो, मु तुमको जेंति कहले कंट्री पखरे कोन लाग, कंट्री पखरे केते बेले भी दा लागेनी. ओके, दा लागेनी केते बेले भी,
कौन पाई दा लगे नी बिकॉज एटा गोटे प्रॉपर नाउन कंट्री रो नेम जेतो सब नेमिंग वर्ड गुडा माने प्रॉपर नाउन तो प्रॉपर नाउन पाखरे आमे केते बेले भी आर्टिकल यूज करबा नहीं आर्टिकल एक्सेप्शनल केस रे यूज करबा सेगुडा मु डिस्कशन कर देई पारे को एक्सेप्शनल केस रे आर्टिकल यूज करबा प्रॉपर नाउन पाखरे सेटा भी अच्छी तमन तो देखो एटा ताले कोन होबो एटी ताले सिंपली अमेरिका कोइ छि आउ किछ तो मते कहिनि ताले एटी कोन हि जो अमेरिका पूर्व रो आमे ता लगेबा नहीं किबा किछ भी आर्टिकल लगेबा नहीं तो ओटा नॉन ऑफ दिस हि जबो ओके नॉन ऑफ दिस तोर राइट आंसर होबो नेक्स्ट क्वेश्चन कोन कहला द पीपल हु लिव इन डेस नेदरलैंड आर कॉल्ड अ डच एटा कोन होबो कमेंट सेक्शन में जानो यार इनके राइट आंसर देखिया पई जीव एटी कोन लागि जबो दा लागि जबो दा राइट आंसर होबो कौन पाई तमे कहबो सर कंट्री पकरे तो अपन कहले दा लागू नाही ताले की नेदरलैंड पकरे कौन पाई दा लागिला बिकॉज मु कहितिल ना एक्सेप्शन किछि अछि माने एक्सेप्शन किछि अछि से एक्सेप्शन गुडा को तुमको मने रखिया पाई पड़िवो जे टिकेटा नेदरलैंड रही गला नेदरलैंड तुम रही गला सेमति तुमे कहि पारिबो वेस्ट इंडीज रही पारिबो आउ तुमे कहि पारिबो बहामास बहामास दा दा एमानको पुरबुरु सुपले दा लागिवो दा नेदरलैंड दा वेस्ट इंडीज दा बहामास ए सब दा फिलिपाइंस ए सब लागि जीवो ओके तो एमानको पुरबुरु किछे एक्सेप्शनल अछि त ताको पुरबुरु दा लागिवो देखो आमोर गोटे सेमते स्टेट अछि आमो राज्य अछि ना राज्य कतटा 28टा राज्य अछि तो 28टा राज्य भितरु गोटे राज्य एमती अछि जहा पाखरे दा आर्टिकल लागे नॉर्मली मु जदी ओडिसा कथा कहिबी ओडिसा पाखरे दा लागिवो नाही किंतु गोटे एमती राज्य अच्छी जो राज्य पाखे दा लगे से दुटा क्वेश्चन पर कहूँ तुम मैंने सब कमेंट सेक्शन में जाना कौन हम तो यहाँ बुझीगला कौन हम राइट आंसर दा तुम राइट आंसर हम एटा कौन कहला डेज क्रिकेट इज हिज होल लाइफ तले क्रिकेट इज हिज होल लाइफ जिते सब गेम गेम जिते सब देखु गेम पाखे के कौन लगे नी आर्टिकल यूज हम ना गेम जेते सब थिबो तांको पाखरे केते बेले भी आर्टिकल यूज होबो नाही ताले एटा कोन होबो नॉन ऑफ दी देबो एटा किछि भी लागबो नी ओनली राइट आंसर तोर कोन होबो ना क्रिकेट इज हिज होल लाइफ नेक्स्ट क्वेश्चन जेबा एटा भी संदे आई लाइक टू प्ले डेज फुटबॉल ताले आई लाइक टू प्ले डेज फुटबॉल फुटबॉल पूर्वरो कोन लागबो किछि लागबो नी नो आर्टिकल ताले राइट आंसर कोन होबो डी होबो समिति अच्छा देखो सेटा ताले कोन होबो जो स्टेटटा कथा कहली मु माने सॉरी जो हां जो राज्यटा कथा कहली हेटा ना पंजाब ओके जो पंजाब अच्छे पंजाब पूर्वरु दा लगे एक्सेप्शन है ना एक्सेप्शन भी कौन पाई तार भी एक माने क्लासिफिकेशन अच्छे देखो जो एनवायरनमेंट है रहु जी जो दी भाष से डाइवर्सिटी रो कॉन्फ्लुएंस ही तो ताले मु दा लगे भी कंट्री पर फिर नॉलेज दा लगे नहीं तापर एटा भी सेंते डू यू लाइक डू यू प्ले डेज हॉकी एडा कोन हो तुम डू यू प्ले जे तोडा ओडे गेम ही हो छी गेम पूर्वरु आर्टिकल लागे नी ताले एटा नॉन ऑफ दिस राइट आंसर हो एटा कोन कहला ही वेंट टू डेज प्रिजन टू मीट हर हस्बैंड ताले से प्रिजन मा जेल माने जो जेल को गला ता हस्बैंड को मीट करिया पाई देखो जत्ते बेले एबे हमें हमें जो जागा को जाऊ टेंपल स्कूल हॉस्पिटल ऑफिस हला प्रिजन पुलिस स्टेशन किबा एटसेट्रा जते सब हमें अलग अलग जगह को जाऊ छु आमो पर्पस कोन जीवा आमो पर्पस हला दुईटा पर्पस थाए दुईटा कोन पर्पस थाए गोटे हला कोन गोटे पर्पस हला तमर तमे सेट को सीधा गलो गोटे माने तमर दरकार होची तमे सीधा गलो हला माने तमे नि सफा रहउ छ सपोज मु कहली मु माने हॉस्पिटल गली जे तो मोर माने हाड़ भांगी जाई छी किमा बोन फ्रैक्चर हो जाई छी सेई पई मु हॉस्पिटल गली एटा हला तुम्हार कोन पर्पस माने प्राइमरी पर्पस प्राइमरी तुम्हार प्राइमरी काम हो सेटा आउ गोटे छ सेकेंडरी पर्पस सेकेंडरी पर्पस पर्पस रे कोन हो सेकेंडरी पर्पस रे तमे सेई कामटा पई जाउनी तमे हॉस्पिटल को जो हॉस्पिटल रे काम हो जे सेई हॉस्पिटल रे माने सेटा पई जाउनी सपोज मु हॉस्पिटल गली मु सांग गोटे सेठी एक्सीडेंट हो जाई छी मो सांग को मु देखिया पई जाई छी हेटाला सेकेंडरी पर्पस हे जीवो ता माने मोर सेठी किछ ट्रीटमेंट होबो नी किंतु मु हॉस्पिटल जिया पई पडियो मो सांग सेठी अछि बोली ताले प्राइमरी जो रहु छी प्राइमरी एक्शन पई सब बेले आर्टिकल यूज होबो नाही और सेकेंडरी एक्शन पाई तुम दा आर्टिकल तो सब यूज हो ताले एठी जदी मु देखिया पाई जी भी ही वेंट टू डेस प्रिजन टू मीट हर हस्बैंड एटा सी ही चाहता एक्चुअली सी वेंट टू
ତାହେଲେ ତାର ଏଟା ପ୍ରାଇମେରୀ, ସେ ଯୋଉ ଜେଲକୁ ଗଲା, ଜେଲକୁ ଯିବାର ଏଟା ପ୍ରାଇମେରୀ ପର୍ପୋଜ ନା ସେକେଣ୍ଡାରୀ ପର୍ପୋଜ? ପ୍ରାଇମେରୀ ପର୍ପୋଜ ହେଇଥିଲେ ଜେଲ ଭିତରକୁ ସେ ଯାଇଥାନ୍ତା, ଜେଲରେ କଏଦୀ ହିସାବରେ ରହିଥାନ୍ତା, କିନ୍ତୁ ସିଏ ତା ହଜବେଣ୍ଡକୁ ଦେଖିବା ପାଇଁ ଯାଇଛି। ତାପରେ ଏଟା ସେକେଣ୍ଡାରୀ ପର୍ପୋଜ ହେଇଗଲା, ତ ସେକେଣ୍ଡାରୀ ପର୍ପୋଜ ମାନେ କ'ଣ ଲାଗିବ ନା ଦା ଲାଗିବ। ଓକେ, ଟୁ ଦା, ଏଠି ଦା ଅଲରେଡି ଲାଗିଛି, ହେଲା, ଏଟା ମିଷ୍ଟେକ୍ ହେଇଯାଇଛି, ଟାଇପିଂ ମିଷ୍ଟେକ୍, ଏଟା ଦା ତୁମର ରାଇଟ୍ ଆନ୍ସର ହବ, ତାହେଲେ ସିଟା ତୁମର ଦା। ନେକ୍ସଟ କ୍ୱେଶ୍ଚନ ଯିବା, କ'ଣ କହିଛି, ଡୁ ୟୁ ଗୋ ଟୁ ଚର୍ଚ୍ଚ ଅନ୍ ସଣ୍ଡେ? ତୁମେ ଚର୍ଚ୍ଚ ଯାଅ କି ସଣ୍ଡେ ଦିନ? କ'ଣ ଚର୍ଚ୍ଚ, ଯେତେ ସବୁ ଟେମ୍ପଲ କଥା କହିଥିଲି, ଟେମ୍ପଲ ଚର୍ଚ୍ଚ ଏଗୁଡ଼ାକ ଆମେ କ'ଣ ପାଇଁ ଯାଉ? ମଦରସା କିମ୍ବା ହେଇଥିପାରେ, ଯାହା ବି ରହୁଛି, ଆମେ ପ୍ରେୟାର କରିବା ପାଇଁ ଯାଉ, ତ ପ୍ରେୟାର କରିବା ପାଇଁ ଗଲେ ଏଇଟା ଆମର କ'ଣ, କୋଉ ଟାଇପ୍ର ଫଙ୍କସନ୍ ହେଲା, ପ୍ରାଇମେରି କାମ ହେଲା। ତ ସେ ଚର୍ଚ୍ଚକୁ ଜଣେ ୱାର୍କିଂ ୱାର୍କ କରିବା କାମ କରିବା ପାଇଁ ତ ଯାଉନି ନା, ସେ ପ୍ରାଇମେରୀ ଫଙ୍କସନ୍ ପାଇଁ ଯାଉଛି। ପ୍ରାଇମେରୀ ଫଙ୍କସନ୍ ପାଇଁ ଗଲେ କ'ଣ ହବ, କିଛି ଆର୍ଟିକଲ ଲାଗିବ ନାହିଁ, ତାହେଲେ ଏଠି ତମ ରାଇଟ୍ ଆନ୍ସର କ'ଣ ହବ ନା ନନ୍ ଅଫ୍ ଦିଜ୍ ହବ। ତାପରେ ଦେଖ କ'ଣ କହିଲା, ହି ଇଜ୍ ଗୋଇଂ ଟୁ ଡେସ୍ ହସ୍ପିଟାଲ ଟୁ ପ୍ରୋଭାଇଡ୍ ହିଜ୍ ଫ୍ରେଣ୍ଡ ସମ୍ ଫାଇନାନ୍ସିଆଲ ଏଡ୍। ସେ ହସ୍ପିଟାଲକୁ ଗଲା ତା ସାଙ୍ଗକୁ ଦେଖିବା ପାଇଁ, କ'ଣ ପାଇଁ, ତା ସାଙ୍ଗକୁ କିଛି ଫାଇନାନ୍ସିଆଲ ଏଡ୍, ମାନେ କିଛି ଫାଇନାନ୍ସିଆଲ, କିଛି ମାନେ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ସେ ତା ହସ୍ପିଟାଲ, ମାନେ ପଇସା ଦେବା ପାଇଁ ଗଲା, କିଛି ରୁପିଜ ଦେବା ପାଇଁ ଗଲା, ତା ସାଙ୍ଗ ଯେହେତୁ ହସ୍ପିଟାଲରେ ଥିଲା। ତ ତା କାମ କ'ଣ, ସିଏ ଏଇଟା ତାହେଲେ କୋଉ ଟାଇପ୍ର ପର୍ପୋଜ ହେଲା, ଯୋଉ ପର୍ପୋଜଟା ରହୁଛି ଏଇଟା ହେଲା ସେକେଣ୍ଡାରୀ ପର୍ପୋଜ। ପ୍ରାଇମେରୀ ପର୍ପୋଜ ତ ହଉନି, ପ୍ରାଇମେରୀ ପର୍ପୋଜ କେତେବେଳେ ହେଇଥାନ୍ତା, ଯେତେବେଳେ ସିଏ ନିଜେ ମାନେ ହସ୍ପିଟାଲ ଆଡମିସନ ହେଇଥାନ୍ତା, ତାର କିଛି ହସ୍ପିଟାଲରେ କାମ ରହିଥାନ୍ତା, ମାନେ କିଛି ଅପରେସନ ହବା ଥାଇଥାନ୍ତା କିମ୍ବା ଦେଖିବା ପାଇଁ ଥାଇଥାନ୍ତା ଡକ୍ଟର, ତାହେଲେ ଏଇଟା ପ୍ରାଇମେରୀ ପର୍ପୋଜ ହେଇଥାନ୍ତା। କିନ୍ତୁ ଏଠି ଏଇଟା କ'ଣ ଅଛି, ଏଠି ହେଲା ସେକେଣ୍ଡାରୀ ପର୍ପୋଜ ଅଛି, ତ ଯେହେତୁ ସେକେଣ୍ଡାରୀ ପର୍ପୋଜ ଆମେ କ'ଣ ଲଗେଇବା ନା, ଦା ଲଗେଇବା ସବୁବେଳେ, ତାହେଲେ ଗୋଇଂ ଟୁ ଦା ହସ୍ପିଟାଲ ରାଇଟ୍ ଆନ୍ସର କ'ଣ ହବ ନା, ସି ରାଇଟ୍ ଆନ୍ସର ହବ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା, ହୁ ଇନଭେଣ୍ଟେଡ୍ ଟେଲିସ୍କୋପ? ଦେଖ, ଯେତେ ସବୁ ଇନଭେନ୍ସନ କଥା କହିବା ପାଇଁ ଯିବି, ଯଦି ଇନଭେନ୍ସନ, ଯେତେ ସବୁ ଇନଭେନ୍ସନ ରହୁଛି, ଇନଭେନ୍ସନ ହେଲା ଜେନେରାଲ ପର୍ପୋଜ ଅଛି, ଜେନେରାଲ ପର୍ପୋଜ ରହୁଛି, ଆଉ ଗୋଟେ ପାର୍ଟିକୁଲାର ପର୍ପୋଜ ରହୁଛି, ପାର୍ଟିକୁଲାର ପର୍ପୋଜ। ତ ଜେନେରାଲ ପର୍ପୋଜରେ ଆମେ କିଛି ବି ୟୁଜ୍ କରିବା ନାହିଁ, ହୁ ଇନଭେଣ୍ଟେଡ୍ ଟେଲିସ୍କୋପ ଖାଲି ହବ। ପାର୍ଟିକୁଲାର ପର୍ପୋଜରେ କ'ଣ ହବ ନା, ପାର୍ଟିକୁଲାର ପର୍ପୋଜରେ ନା ନା, ଜେନେରାଲ ପର୍ପୋଜରେ ତୁମ ଦା ଲାଗିବ, ପାର୍ଟିକୁଲାର ପର୍ପୋଜରେ କ'ଣ ହବ ନା, ଏ ଲାଗିଯିବ ସେଠି ପାର୍ଟିକୁଲାର ପର୍ପୋଜରେ, ତାହେଲେ ହୁ ଇନଭେଣ୍ଟେଡ୍ ଦା ଟେଲିସ୍କୋପ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା, ଆୱାର ସ୍କୁଲ ହେଜ୍ ବୋଟ୍ ଡେସ୍ ଟେଲିସ୍କୋପ ରିସେଣ୍ଟଲି, ବୋଟ୍ ଏ ଟେଲିସ୍କୋପ ରିସେଣ୍ଟଲି, ତାହେଲେ ଏ ତୁମର ରାଇଟ୍ ଆନ୍ସର ହବ। ସେମିତି ଡେସ୍ ବାନାନା ଆର୍ ଗୁଡ୍ ସୋର୍ସ ଅଫ୍ ଏନର୍ଜି, ଯେତେ ସବୁ ଫ୍ରୁଟ୍ସ ରହୁଛି, ଫ୍ରୁଟ୍ସ କିମ୍ବା ଫଳ ଯେତେ ସବୁ ରହୁଛି, ଫଳ ଫୁଲ, ଏମାନଙ୍କ ପାଖରେ ଆର୍ଟିକଲ କେତେବେଳେ ବି ୟୁଜ୍ ହୁଏ ନାହିଁ, ତା କିମ୍ବା ଏନ୍ କିଛି ୟୁଜ୍ ହୁଏନି, ତ ଏଇଟା କ'ଣ ହବ, କିଛି ଲାଗିବନି, ତାହେଲେ ନନ୍ ଅଫ୍ ଦିଜ୍ ରାଇଟ୍ ଆନ୍ସର ହବ। ତାପରେ କ'ଣ କହିଲା, ଡେସ୍ ଏଲିଫେଣ୍ଟସ୍ ଆର୍ ଇଣ୍ଟେଲିଜେଣ୍ଟ ଏନିମଲ୍, ଜେନେରାଲ ପର୍ପୋଜ, ଯେକୌଣସି ତୁମେ ଦେଖ ମନେ ରଖିବ ଏଇଟା ଗୋଟେ ଜିନିଷ, ଜେନେରାଲ ପର୍ପୋଜ ପାଇଁ ଯାହା ବି ୟୁଜ୍ କରିବ ସେଠି ହେଲା ଆର୍ଟିକେଲ ୟୁଜ୍ କରିବା ନାହିଁ, ଜେନେରାଲ ପର୍ପୋଜ ଗୋଟେ ଯୋଉ ରହୁଛି, ମାନେ ପ୍ରାଇମେରୀ ଆମର ଯୋଉ ରହୁଛି, ତା ପାଇଁ ଆମେ କେତେବେଳେ ବି ଆର୍ଟିକେଲ ମାନେ ୟୁଜ୍ କରିବା ନାହିଁ। ଯଦି ଏଇଟା ପାର୍ଟିକୁଲାର ପର୍ପୋଜ ହେଇଯାଏ, ପାର୍ଟିକୁଲାର କେସ୍ ହେଇଯାଏ, ପାର୍ଟିକୁଲାର କେସ୍ ହେଇଯାଏ, ତାହେଲେ ସେଇଟା କ'ଣ ହବ, ତାହେଲେ ସେଠି ତୁମେ ତା ୟୁଜ୍ କରିପାରିବ। ଏଠି ତାହେଲେ ସବୁ ଏଲିଫେଣ୍ଟ ମାନଙ୍କ କଥା କହୁଛି, ଏଲିଫେଣ୍ଟସ୍ ଆର୍ ଇଣ୍ଟେଲିଜେଣ୍ଟ ଆନିମଲ୍ସ, ତାହେଲେ ଏଠି କିଛି ଲାଗିବନି, ଏଠି ନନ୍ ଅଫ୍ ଦିଜ୍ ତୁମ ରାଇଟ୍ ଆନ୍ସର ହବ। ତାପରେ ଏଇଟା କ'ଣ କହିଲା, ଡେସ୍ ଟେଲିସ୍କୋପ୍ ଅଫ୍ ଆଫ୍ରିକା ହାଭ୍ ଲାର୍ଜ, ସରି, ଡେସ୍ ଏଲିଫେଣ୍ଟସ୍ ଅଫ୍ ଆଫ୍ରିକା ହାଭ୍ ଲାର୍ଜ ଏୟାର, ତାହେଲେ ଏଠି ସ୍ପେସିଫାଇ କରିଦେଇଛି ଯେ ଏଇଟା ଗୋଟେ କ'ଣ କରୁଛି, ଏଇଟା ଗୋଟେ ତାର ଫ୍ରେଜ୍ ଗୋଟେ ୟୁଜ୍ କରୁଛି ଅଫ୍ ଆଫ୍ରିକା, ଏଲିଫେଣ୍ଟସ୍ କୋଉ କୋଉଟକାର ଏଲିଫେଣ୍ଟସ୍, ମାନେ ଆଫ୍ରିକାର ଏଲିଫେଣ୍ଟସ୍, ତାମାନେ ଏଇଟା ପାର୍ଟିକୁଲାର ହେଇଗଲା, ତାମାନେ ଏଇଟା କ'ଣ ହେଇଗଲା ନା ପାର୍ଟିକୁଲାର, ପାର୍ଟିକୁଲାର ପାଇଁ କ'ଣ ୟୁଜ୍ ହବ ନା, ପାର୍ଟିକୁଲାର ପାଇଁ ତୁମର ଦା ୟୁଜ୍ ହବ, ତାହେଲେ ଦା ଇଜ୍ ୟୋର ରାଇଟ୍ ଆନ୍ସର, ଦା ଏଲିଫେଣ୍ଟ, ତାହେଲେ ସି ତୁମର ରାଇଟ୍ ଆନ୍ସର ହବ। ତାପରେ ଏଇଟା କ'ଣ କହିଲା, ଡେସ୍ ଅରେଞ୍ଜ ଅଫ୍ ନାଗପୁର ଆର୍ ଭେରି ଫେମସ୍, ଅରେଞ୍ଜ ନର୍ମାଲି ଖାଲି ଅରେଞ୍ଜ ଯଦି କହିଥାନ୍ତା, ଡେସ୍ ଅରେଞ୍ଜ ଇଜ୍ ଏ ଗୁଡ୍ ଫ୍ରୁଟ୍, ତାହେଲେ ଏଇଟା କ'ଣ ହେଇଥାନ୍ତା, ତାହେଲେ ଏଠି ତମେ ଦା ଲଗେଇ ନଥାନ୍ତ, କ'ଣ ପାଇଁ, ଏଇଟା ଜେନେରାଲ କଥା କୁହାଯାଉଛି। କିନ୍ତୁ ଏଠି କ'ଣ କହିଥିଲା ନା, ଅରେଞ୍ଜ ଯୋଉଠି ଯୋଉଗୁଡ଼ା କି ନାଗପୁରରେ ନି ଫଳେ, ତାହେଲେ ଅରେଞ୍ଜ ଯୋଉଗୁଡ଼ା କି ନାଗପୁରରେ ନି ଫଳେ, ତାହେଲେ ଏଇଟା ପାର୍ଟିକୁଲାର କହିଦେଲା, ସିଏ କ'ଣ କହିଥିଲା ନା ପାର୍ଟିକୁଲାର କହିଦେଲା, ତାହେଲେ ପାର୍ଟିକୁଲାର ଆମେ ପାର୍ଟିକୁଲାର ପାଇଁ କ'ଣ ୟୁଜ୍ କରିବା ନା, ପାର୍ଟିକୁଲାର ପାଇଁ ଦା ୟୁଜ୍ କର, ରାଇଟ୍ ଆନ୍ସର କ'ଣ ହବ, ରାଇଟ୍ ଆନ୍ସର ତୁମର ଦା ହବ, ଦା ତୁମ ରାଇଟ୍ ଆନ୍ସର, ତାହେଲେ କ'ଣ ହବ ନା, ଦା ଅରେଞ୍ଜେସ୍ ଅଫ୍ ନାଗପୁର ଆର୍ ଭେରି ଫେମସ୍। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, କ'ଣ କହିଛି, ଇନ୍ ଟୁଡେଜ୍ ୱାର୍ଲ୍ଡ ନଲେଜ୍ ଅଫ୍ ଡେସ୍ ଇଂଲିଶ ଇଜ୍ ମଷ୍ଟ ନେସେସରୀ, ଏଇଟା ତୁମ ହୋମୱାର୍କ ରହିଲା।
ଏଇଟା ତୁମେ ହୋମୱାର୍କରେ ଜଣେଇବ, ଓକେ? ଏଇଟା ତୁମେ ହୋମୱାର୍କରେ ଜଣେଇବ, କେତେ କମେଣ୍ଟ ସେକ୍ସନରେ ଜଣେଇବ, ଏଇଟା ଇଆର ଆନ୍ସର କ'ଣ ହେବ। ସେମିତି ଲାଙ୍ଗୁଏଜ ଯେଉଁ ରହୁଛି, ଲାଙ୍ଗୁଏଜ ପାଇଁ ବି ଗୋଟେ ରୁଲ ୟୁଜ୍ ହୁଏ, ପାର୍ଟିକୁଲାର ଲାଙ୍ଗୁଏଜ କିମ୍ବା ଜେନେରାଲ ଲାଙ୍ଗୁଏଜ, ପାର୍ଟିକୁଲାର କେସ୍ କିମ୍ବା ଆଉ ଗୋଟେ ଜେନେରାଲ କେସ୍। ତ ସେଇ ପାର୍ଟିକୁଲାର ଆଉ ଜେନେରାଲ କେସ୍ ପାଇଁ କ'ଣ କ'ଣ ୟୁଜ୍ ହୁଏ ତୁମେ ଏଇଟା କହିବ 19-20। ତାପରେ କ'ଣ କହୁଛି, ଆୱାର ଚିଲଡ୍ରେନ୍ ଗୋ ଟୁ ସ୍କୁଲ ବାଇ ବସ୍, ବାଇ ବସ୍, ବାଇ ଡେସ୍ ବସ୍, ବାଇ ଡେସ୍ ବସ୍। ଏଇଟା କ'ଣ କହିଲା ନା, ବାଇ ପରେ ଯେତେବେଳେ ଦେଖ ବାଇ ଗୋଟେ ଥାଏ, ବାଇ ପରେ କିଛି ଦେଇଥିବ, ବସ୍ କିମ୍ବା କାର୍ ଦେଇଥିବ କିମ୍ବା ଯାହା ବି ସବୁ ଭେହିକଲ ଦେଇଥିବ, ଭେହିକଲ ଦେଇଥିବ ଯାହା ସବୁ, ତାହେଲେ ଯେଉଁ ବାଇ ପରେ ଯେଉଁ ଜିନିଷ ଗୁଡ଼ା ରହୁଛି, ଯେଉଁ ଭେହିକଲ ଗୁଡ଼ା ରହୁଛି, ତାହେଲେ ବାଇ ବାଇ ପରେ ଯେଉଁ ଭେହିକଲ ଗୁଡ଼ା ରହୁଛି ତାଙ୍କ ପରେ ପୂର୍ବରୁ ତା ବସିବ ନାହିଁ। ତାମାନେ ବାଇ ବାଇ ମୁଁ କହିବି, ବାଇ କାର୍ କହିପାରିବି, ବାଇ ବସ୍ କହିପାରିବି, କିନ୍ତୁ ବାଇ ଦା ବସ୍ କହିଲେ ସେଟା କ'ଣ ହେଇଯିବ, ବାଇ ଦା ବସ୍ କହିଲେ ଏଇଟା ଭୁଲ ହେଇଯିବ। ଏଇଟା ହେଲା ସିମ୍ପଲ ରୁଲ। କିନ୍ତୁ ସେଇ ଜାଗାକୁ ଯେତେବେଳେ ମୁଁ ବାଇ କାର୍ କହୁଛି, ତାକୁ ମୁଁ ଇନ୍ ଏ କାର୍ ବି କହିପାରିବି, ଇନ୍ ଏ କାର୍ ବି କହିପାରିବି, ଓକେ? ସେମିତି ବାଇ ବସ୍ କହୁଛି ଯେତେବେଳେ, ସେଟାକୁ ଇନ୍ ଏ ବସ୍ ବି କହିପାରିବି, ଇନ୍ ଏ ବସ୍ ବି କହିପାରିବି। ସେମିତି ବାଇ ବାଇ ସାଇକେଲ, ବାଇ ସାଇକେଲ ବି ହେଇପାରିବ, କିମ୍ବା ଇନ୍ ଏ ସାଇକେଲ ତ ହେଇପାରିବନି, ଇନ୍ ଏ ସାଇକେଲ ହେଇପାରିବନି, ଓକେ? ତାହେଲେ ସେଇସବୁ ଜିନିଷ ରହିଗଲା। ତାହେଲେ ବାଇଟା ଏଠି କ'ଣ, ବାଇ ପରେ କିଛି ଲାଗିବନି ଆଜ୍ଞା ଆର୍ଟିକେଲ, ତାହେଲେ ନନ୍ ଅଫ୍ ଦିସ୍ ତୁମ ରାଇଟ୍ ଆନ୍ସର ହବ, କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା, କ'ଣ କହୁଛି, ହି ୱେଣ୍ଟ ଟୁ ମୁମ୍ବାଇ ଇନ୍ ଡେଜ୍ ଟ୍ରେନ୍। ଦେଖ ଇନ୍ ଏଠି ଆସିଗଲା, ଇନ୍ ଆସିଗଲେ କ'ଣ ହବ, ଇନ୍ ଏ ଟ୍ରେନ୍ ହବ, ଇନ୍ ମୁଁ କହିଲି ନା ଆଇଦର, ଯଦି ଏଇ ଫ୍ରେଜ୍ଟାକୁ ଉଡ଼େଇକିରି ଏମିତି ଯଦି ବାଇ ଦେଇଥାନ୍ତା, ବାଇ ଟ୍ରେନ୍ ଦେଇଥାନ୍ତା, ତାହେଲେ ଏଠି କିଛି ଆର୍ଟିକେଲ ରହିନଥାନ୍ତା। କିନ୍ତୁ ଯଦି ଏଠି ଇନ୍ ଦେଇଦେଇଛି, ଇନ୍ ପାଇଁ ଗୋଟେ ଏ ଲାଗିଯିବ, ଇନ୍ ଏ ଟ୍ରେନ୍, ଓକେ? ତାହେଲେ ରାଇଟ୍ ଆନ୍ସର କ'ଣ ହବ, ଏ ତୁମ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, କାଶ୍ମୀର ଇଜ୍ ଡେଜ୍ ସ୍ୱିଜରଲ୍ୟାଣ୍ଡ, ସ୍ୱିଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ନର୍ମାଲି ଆମେ ସ୍ୱିଜରଲ୍ୟାଣ୍ଡ, ଦେଖ ଆର୍ଟିକେଲଟେ କାହା ପାଇଁ ୟୁଜ୍ ହୁଏ ନା, ଗୋଟେ ନାଉନ୍ ପାଇଁ ୟୁଜ୍ ହୁଏ। ତ ନାଉନ୍ ହେଲା କି ଏଠି ସ୍ୱିଜରଲ୍ୟାଣ୍ଡ, ସ୍ୱିଜରଲ୍ୟାଣ୍ଡଟା ହେଲା ପ୍ରପର ନାଉନ୍। ପ୍ରପର ନାଉନ୍ ମାନେ ଏଠି ତୁମର କ'ଣ ରହିବ, ଦା ତୁମର ୟୁଜ୍ ହବ କି ନା ଦା ୟୁଜ୍ ହବନି, ତାହେଲେ ରାଇଟ୍ ଆନ୍ସର କ'ଣ ହବ, ନନ୍ ଅଫ୍ ଦିଜ୍, ନା ସେମିତି କିଛି ହବନି, ଓକେ? ଏଇଟା ଆମର ନର୍ମାଲି ଯେଉଁମାନେ ପିଲା ଭାବୁଥିବେ ସାର୍ ପ୍ରିଭିୟସ୍ ରୁଲ୍ଟା ଯେଉଁ ପଢ଼େଇଲେ ଏମିତି ହିସାବରେ ହବ ବୋଲି ଭାବୁଥିବେ, ବଟ୍ ନା ସେମିତି ନାହିଁ। ମୁଁ କହିଥିଲି ନା ସ୍ପେସିଫିକ, ଦେଖ କାଶ୍ମୀରକୁ ଏଠି ସ୍ୱିଜରଲ୍ୟାଣ୍ଡ ହିସାବରେ ସେଠି ନିଆ ହେଇଛି, ତାହେଲେ ଏଠି ଦା ଲାଗିଯିବ, ଦା ସ୍ୱିଜରଲ୍ୟାଣ୍ଡ ହେଇଯିବ, ମାନେ ରିପ୍ରେଜେଣ୍ଟ କରାହଉଛି କାଶ୍ମୀରକୁ, ଆକ୍ଚୁଆଲି କୁହାଯାଉଛି ହେଲା ଦା ସ୍ୱିଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଏଇ ଏଇ କଣ୍ଟ୍ରିଟାକୁ ଏଠି ଏଇ କଣ୍ଟ୍ରି କଥା କୁହାଯାଉନି, ମାନେ ସେଇ ଟାଇପ୍ର ରିପ୍ରେଜେଣ୍ଟ କରାହଉଛି ସେଇ ତା ଭଳିଆ, ସିମିଲି ଯେଉଁ ରହୁଛି ତା ଭଳିଆ, ତ ସେଇପାଇଁ ଏଠି କ'ଣ ୟୁଜ୍ ହବ ନା ଦା ସ୍ୱିଜରଲ୍ୟାଣ୍ଡ। ସେମିତି ମୁମ୍ବାଇ ଇଜ୍ ଦା ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ, ମୁମ୍ବାଇ ଇଜ୍ ଦା, ଦେଖ ଯଦି ଇଣ୍ଡିଆ ଦେଇଥାଏ, ତାହେଲେ ଇଣ୍ଡିଆ ଦେଇଥାଏ ସେଠି ତୁମେ ତା ପୂର୍ବରୁ ଦା ଲଗେଇଲେ ଭୁଲିଯିବ, ଖାଲି ଇଣ୍ଡିଆ ଲଗେଇବ। ଯଦି ରିପବ୍ଲିକ ଅଫ୍ ଇଣ୍ଡିଆ ଦେଇଥାଏ, ରିପବ୍ଲିକ ଅଫ୍ ଇଣ୍ଡିଆ, ତାହେଲେ ତା ପୂର୍ବରୁ ଦା ଲଗେଇଲେ ସେଟା ଠିକ ହେଇଯିବ, ଓକେ? ତ ଆଉ ଡିରେକ୍ସନ ଦେଇକି ବି ଦେଇଥାଏ, ବେଳେ ବେଳେ ଦେଇଥାଏ ୱେଷ୍ଟ ଇଣ୍ଡିଆ, ୱେଷ୍ଟ ଇଣ୍ଡିଆ, ତାହେଲେ ତା ପୂର୍ବରୁ ଦା ଲଗେଇଲେ ସେଟା ଭୁଲ ହେଇଯିବ। କିନ୍ତୁ ଯଦି କହିଥାଏ ୱେଷ୍ଟର୍ଣ୍ଣ ଇଣ୍ଡିଆ, ୱେଷ୍ଟର୍ଣ୍ଣ ଇଣ୍ଡିଆ ଯଦି କହିଥାଏ, ଇ ଆର୍ ଏନ୍ ଲଗେଇ ଦେଇଥାଏ, ତାହେଲେ ସେଠି ଦା ଲାଗିଯିବ, ଠିକ ହେଇଯିବ। ସେମିତି ଯଦି କହିଥାଏ ଦା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ, ଦା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ, ତାହେଲେ ବି ସେଟା ଠିକ ହବ, ଓକେ? କନସେପ୍ଟ ବୁଝିଗଲା? ତାହେଲେ ଏଠି କ'ଣ ଲାଗିବ ନା ଦା ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା, ହି ଇଜ୍ ରିଡିଂ ଡେସ୍ ମହାଭାରତ। ଯେତେ ସବୁ ଆମର ସ୍କ୍ରିପ୍ଚର ଅଛି ବେଦାସ, ଦା ଲାଗେ ଏମାନଙ୍କ ପୂର୍ବରୁ ହେଲା, ଦା କୋରାନ, ଦା କୋରାନ ଲାଗିଯିବ, ଯେତେ ସବୁ ଦା ମହାଭାରତ, ଦା ରାମାୟଣ ଏମାନଙ୍କ ପାଖରେ ସବୁବେଳେ ଦା ଲାଗିବ, ଏଇଟା କ'ଣ ୟୁଜ୍ ହବ ନା ଦା ୟୁଜ୍ ହବ, ତାହେଲେ ରାଇଟ୍ ଆନ୍ସର ସି ତ ରାଇଟ୍ ଆନ୍ସର। ତାପରେ କ'ଣ କହିଲା, ଡେସ୍ ରାମାୟଣ ଇଜ୍ ଏ ହଲି ସ୍କ୍ରିପ୍ଚର, ରାମାୟଣଟା କ'ଣ ଗୋଟେ ହଲି ସ୍କ୍ରିପ୍ଚର, ମାନେ ଭଲ ସ୍କ୍ରିପ୍ଚର, ଏଇଠି ବି କ'ଣ ହବ ନା ଦା ରାମାୟଣ ହେଇ ୟୁଜ୍ ହେଇଯିବ, ତାହେଲେ ସି ଇଜ୍ ୟୋର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଆଇ ହାଭ୍ ରିଡ୍ ବାଲ୍ମିକିସ୍ ରାମାୟଣ। ଦେଖ ଏଠି ବାଲ୍ମିକିସ୍ ରାମାୟଣ, ଦେଖ ଗୋଟେ ଜିନିଷ ଦେଖ, ଦାଟା ଆମେ କେତେବେଳେ ୟୁଜ୍ କରୁ ନା, ଦାଟା ଆମେ ଯେତେବେଳେ ଜିନିଷଟା ଡିଫାଇନ୍ ହେଇକି ଥିବ, ଡେଫିନାଇଟ୍ ଆର୍ଟିକେଲ ନା ନାହିଁ, ଡେଫିନାଇଟ୍ ଆର୍ଟିକେଲ ଦାଟା ଗୋଟେ, ତାମାନେ ସିଏ ଜିନିଷଟାକୁ ଡେଫିନାଇଟ୍ କରିଦେଉଛି, ମାନେ ଡେଫିନାଇଟ୍ ବୁଝାଉଛି। ତ ଏଠି ଆମେ ରାମାୟଣ ପୂର୍ବରୁ ଦା ରାମାୟଣ ଲଗେଇ ପାରିବା ନାହିଁ, ବିକଜ୍ କ'ଣ ପାଇଁ, ଏଇ ଦା ଜାଗାଟା କିଏ ନେଇଯାଇଛି ନା, ବାଲ୍ମିକିସ୍ ନେଇଯାଇଛି, ପଜେସିଭ୍ ସେନ୍ସଟା ଆସିଯାଉଛି ନା, ତ ଏଠି ଏଇ କେସ୍ରେ କ'ଣ ହବ, ଏଇ କେସ୍ରେ ତୁମର ଦା ୟୁଜ୍ ହବନି, ତାହେଲେ ଏଠି କ'ଣ ହବ, ନନ୍ ଅଫ୍ ଦିସ୍ ହବ ରାଇଟ୍ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ଯିବା, ଦା କ'ଣ କହିଛି, ଏଇଟା ଦା ୱାର୍କର ହ୍ୟାଭ୍ ଫର୍ମ ଡେସ୍ ୟୁନିଅନ, ୟୁ ଅଛି, ୟୁ ଏଠି ନର୍ମାଲି ଦେଖ ଆମେ କ'ଣ କରୁ, ଏ ଆଉ ଏନ୍ ଆର୍ଟିକେଲ କଥା କହିବା ପାଇଁ ଯିବି, ଯଦି
ଭାୱେଲ ଥାଏ ଆଉ ଗୋଟେ ହେଲା କନସୋନାଣ୍ଟ ଥାଏ। ଭାୱେଲ କହିଲେ ଏ ଇ ଆଇ ଓ ୟୁ, ଏଇମାନେ ଥିଲେ ସବୁବେଳେ ଆମେ ଏନ୍ ୟୁଜ୍ କରୁ। ଏମିତି ଆଉ କନସୋନାଣ୍ଟ ଯାହା ବାକି ରହିଗଲେ ସେମାନଙ୍କ ପାଇଁ ଆମେ ଏ ୟୁଜ୍ କରୁ। କିନ୍ତୁ ତାହେଲେ ବି ଏକ୍ସେପସନ୍ କିଛି ଅଛି। କ'ଣ ଅଛି ନା ଏକ୍ସେପସନ୍, ଏକ୍ସେପସନ୍ରେ କ'ଣ ହୁଏ ନା ଯେତେ ସବୁ ତମର ଏକ୍ସେପସନ୍ରେ କ'ଣ ହବ ନା ଏଇ ଯୋଉ ଯେତେ ସବୁ ସପୋଜ୍ ଏଇଟା ଦେଖ ୟୁନିଅନ୍ ଯେମିତି ଗୋଟେ ଦେଇଛି ୟୁନିଅନ୍, ଏଇଟା ୟୁ ଆସୁଛି, ତମେ ଭାବୁଛ ଏନ୍ ହବା କଥା, କିନ୍ତୁ ଏନ୍ ମାରିକି ଆସିଲେ ଭୁଲ ହେଇଯିବ, ରଙ୍ଗ ଆନ୍ସର କ'ଣ ହବ ଏ ହବ। କ'ଣ ପାଇଁ ଏଇଟା ୟୁ ଆସୁଛି, ୟୁ ଉଚ୍ଚାରଣ ହଉଛି। ସେମିତି ୟୁନିଭର୍ସିଟି ହେଲା, ୟୁନି ୟୁନିଅନ୍ ତ ଗଲା, ଏଲ୍ଆଇସି ହେଲା, ଏଇସବୁ ଏଲ୍ଆଇସି ଯେମିତି ଗୋଟେ ଏଲ୍ଆଇସି ଦେଖ ତମେ ଦେଖୁଥିବ ଏଲ୍ଟା ହେଲା କନସୋନାଣ୍ଟ, ସେଇ କେସ୍ରେ ତମେ ଏ ଲଗେଇଦବ, ବଟ୍ ସେମିତି ହବନି। ଏଲ୍ଆଇସି କହିଲେ ଏନ୍ ଲାଗିଯିବ ଏଠି, କ'ଣ ପାଇଁ ବିକଜ ଏଲ୍ଆଇସି ଇ ଉଚ୍ଚାରଣ ଆସୁଛି। ତ ଉଚ୍ଚାରଣ ଅନୁସାରେ ଆମେ ଦେଖିବା ଯେ ଏ ଲାଗିବ କିମ୍ବା ଏନ୍ ଲାଗିବ, ତାହେଲେ ଏଠି କ'ଣ ହବ ଫର୍ମ ତମର କ'ଣ ହବ ଏଇଟା ନା ଫର୍ମ ଏ ୟୁନିଅନ। ସେମିତି ହି ଇଜ୍ ଡେସ୍ ୟୁନିଭର୍ସିଟି ପ୍ରଫେସର, ୟୁନିଭର୍ସିଟି ଆସିଗଲା ତାହେଲେ ଏ ୟୁନିଭର୍ସିଟି ପ୍ରଫେସର ଜଣକା କଥା କହୁଛି ଏ ଲାଗିଯିବ, ଏ ଇଜ୍ ଏ ରାଇଟ୍ ଆନ୍ସର। ଏଇଟା ତମେ ନେକ୍ସଟ କ୍ଲାସ୍ରେ କରିକି ଆଣିଥିବ, ଏଇଟା ତୁମର ହୋମୱାର୍କ ରହିଲା, 30 ନମ୍ବରଟା ତୁମର ହୋମୱାର୍କ ରହିଲା। ତାହେଲେ 19, 20 ଆଉ 30 ଏ ତିନିଟା ତମେ କରିକି ଆଣିଥିବ, ଠିକ୍ ଅଛି। 19, 20 ଆଉ 30 ତିନିଟା ତମେ ଜଣେଇଥିବ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି, ଥ୍ୟାଙ୍କ୍ସ ଫର୍ ବିଙ୍ଗ୍ ୱିଥ୍ ଅସ୍।